ଆଣ୍ଟିବାୟୋଟିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗର କଟକଣା। ଆଣ୍ଟିବାୟୋଟିକ୍ ଲେଖିଲା ବେଳେ କାରଣ ଲେଖିବେ ଡାକ୍ତର। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି ଆଣ୍ଟିବାୟୋଟିକ୍। ଥଣ୍ଡା କାଶ ଜ୍ୱର ପାଇଁ ମନଇଚ୍ଛା ଆଣ୍ଟିବାୟୋଟିକ୍ ଦିଆଯାଉଥିବା ବେଳେ ଏବେ ଏଥିରେ ଅଙ୍କୁଶ ଲଗାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ଡାକ୍ତରମାନେ ଆଣ୍ଟିବାୟୋଟିକ୍ ଲେଖିଲା ବେଳେ ପ୍ରେସ୍କ୍ରିପ୍ସନରେ କାରଣ ଲେଖିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ମେଡିକାଲ କଲେଜ ଓ ମେଡିକାଲ ଆସୋସିଏସନର ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏଣିକି ଆଉ ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ଦେଇପାରିବେନି ଔଷଧ ଦୋକାନୀ। ଡ୍ରଗ୍ ଓ କସ୍ମେଟିକ୍ସ ଆଇନର HOH1କୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ସମସ୍ତ ଫାର୍ମାସିଷ୍ଟକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଡାଇଗ୍ନୋସିସ୍ ଭଳି ଆଣ୍ଟିବାୟୋଟିକ୍ ଲେଖିବାର କାରଣ ଜଣାଇଲେ ଯୁକ୍ତିସଙ୍ଗତ ବ୍ୟବହାର ହୋଇପାରିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଣ୍ଟି ମାଇକ୍ରୋବାଇଲ୍ ରେଜିଷ୍ଟାନ୍ସ ବା ଆଣ୍ଟିବାୟୋଟିକ୍ର ରେଜିଷ୍ଟାନ୍ସ ଏତେ ଇଣ୍ଟରନ୍ୟାସନାଲି ଯେମିତି କହିବା ଗ୍ଲୋବାଲି ବଢ଼ୁଛି ରେଜିଷ୍ଟାନ୍ସ ଟୁ ଯେତିକି ଆମର ବ୍ୟାକ୍ଟେରିଆ ଭାଇରସ୍ ବାହାରୁଛନ୍ତି ସେଥିପାଇଁ ଆମେ ଏହାର ଗୋଟେ ବଡ଼ କାରଣ ହେଲା ଇରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍। ଯେଉଁଠି ଆଣ୍ଟିବାୟୋଟିକ୍ ଦରକାର ଆମେ ସେତିକି ଦେବା। ସେପଟେ କେନ୍ଦ୍ରର କଡ଼ା ଆଭିମୁଖ୍ୟ ପରେ ମେଡିସିନ୍ ବିକ୍ରେତାଙ୍କୁ କଡ଼ା ଚେତାବନୀ ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର। ଆଇନ ଉଲ୍ଲଂଘନ କଲେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି ବିଶେଷଜ୍ଞଙ୍କ ମତ। ବାରମ୍ବାର ଆଣ୍ଟିବାୟୋଟିକ୍ ସେବନ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମିବା ସହ ଆଣ୍ଟି ମାଇକ୍ରୋବାୟାଲ୍ ରେଜିଷ୍ଟାନ୍ସ ପରି ବଡ଼ ବିପଦ ଆଣିପାରେ। ଡାକ୍ତରମାନେ ଯେଉଁମାନେ ପ୍ରେସ୍କ୍ରିପ୍ସନ୍ ଲେଖୁଛନ୍ତି ଆଣ୍ଟିବାୟୋଟିକ୍, ସେମାନେ ଆଣ୍ଟିବାୟୋଟିକ୍ ଲେଖିବା ପୂର୍ବରୁ ତା'ର କାରଣ ଦର୍ଶାଇବେ। ଇଭିନ୍ ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ସେଗୁଡ଼ିକ ଦୁଇଟା ସିଡ୍ୟୁଲ୍ରେ ବର୍ଣ୍ଣନା କରାଯାଇଛି। ଆଣ୍ଡ ପ୍ରେସ୍କ୍ରିପ୍ସନ୍ ସିଡ୍ୟୁଲ୍ ଏଚ୍ ଗୋଟେ ଅଛି, ସେଇଟା ହେଉଛି ପ୍ରେସ୍କ୍ରିପ୍ସନ୍ ଡ୍ରଗ୍ସ ମାନେ ଟୁ ବି ସୋଲ୍ଡ ଅନ୍ ଦ ପ୍ରେସ୍କ୍ରିପ୍ସନ୍ ବାଇ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର। ଆଉ ଗୋଟେ ଅଛି କିଛି ହାୟର ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ସିଡ୍ୟୁଲ୍ H1ରେ ଅଛି। ସିଡ୍ୟୁଲ୍ H1ରେ ସେମାନେ ଯେତେବେଳେ ପ୍ରେସ୍କ୍ରିପ୍ସନ୍ରେ ଦେବେ ଏବଂ ଗୋଟେ ରେଜିଷ୍ଟର୍ ମେଣ୍ଟେନ୍ କରିବେ। ଆମେ ତାକୁ ପଲିସି ବାହାର କରିକି ତାକୁ ପ୍ରପର୍ ୱେରେ କରିବା, ବଟ୍ ଓଭର୍ ଦ କାଉଣ୍ଟର ଯେଉଁ ପର୍ଚେଜ୍ କରୁଛନ୍ତି ଆଣ୍ଟିବାୟୋଟିକ୍ ତାକୁ ବି ରୋକ ଲଗାଇବା କଥା। କେମିଷ୍ଟମାନଙ୍କୁ ବି କହିବା କଥା ୱିଦାଉଟ୍ ପ୍ରେସ୍କ୍ରିପ୍ସନ୍ ତୁମେ ଆଣ୍ଟିବାୟୋଟିକ୍ ଦେବନି। ଆଇନ ଅନୁସାରେ ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦୋକାନୀ 14 ଔଷଧ ବିକ୍ରି କରିପାରିବେ, କିନ୍ତୁ ଅଧିକାଂଶ ସ୍ଥାନରେ ଏହା କେବଳ କାଗଜ କଲମରେ ରହିଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।